ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସିମୁଳିଆ ବ୍ଲକ ଗସ୍ତ ସମୟରେ ବ୍ଲକରେ ଅଧିକାରୀଙ୍କ ଦର୍ଶନ ମିଳିନଥିଲା। ବାଲେଶ୍ୱର ଜିଲ୍ଲାପାଳ ଘଟଣାକୁ ତଦନ୍ତ ଚଳାଇ ଅଫିସରଙ୍କ ଉପସ୍ଥାପନାରେ ଛକିଶୂନ କରିବାକୁ ନେଇ ସାଧାରଣରେ ଜିଲ୍ଲାପାଳଙ୍କୁ ଭୂଇ ବସି ପ୍ରଶଂସା କରାଯାଇଥିବା ବେଳେ ଅଫିସରଙ୍କ ମହଲରେ କକୁଆ ଭୟ ସୃଷ୍ଟି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 2018-19 ଆର୍ଥିକ ବର୍ଷରେ ଅଫିସରଙ୍କ ବଦଳି ଅର୍ଡ଼ର ରହିଥିବା ବେଳେ ଅଫିସର ଚୌକି ଜାବୁଡ଼ି ଧରି ଲଟକି ଅଫିସର କାର୍ଯ୍ୟାଳୟ ଦୁର୍ନୀତି ମୁଖା ସାଜି ମନମୁଖୀ କାର୍ଯ୍ୟ ଚଳାଇଥିଲେ। ଏହି ସମ୍ପର୍କରେ ମତାମତ ନେବାକୁ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ଅଧିକାରୀ ରାମଚନ୍ଦ୍ର ଜେନାଙ୍କର ଚାହୁଁଥିଲେ ହେଁ ସେ ଆଜି ଜିଲ୍ଲାପାଳ ଧାନମଣ୍ଡି ଖୋଲାଯାଇଛି କି ନାହିଁ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ କେତେଜଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ବହୁତ ଖୁସିର କଥା, ହଠାତ୍ ଜିଲ୍ଲାପାଳଙ୍କର ଗସ୍ତ ସିମୁଳା ବ୍ଲକକୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ନଦେଇ ବାଲେଶ୍ୱରର ଆମର ସିମୁଳା ବ୍ଲକକୁ ଯେଉଁ ଗସ୍ତ କଲେ, ସେଥିପାଇଁ ପ୍ରଥମେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଗୋଟିଏ କଥା ମୁଁ ଏଠି କହି ରଖୁଛି, ଜିଲ୍ଲାପାଳ ହଠାତ୍ ଆସିଲା ବେଳକୁ କିନ୍ତୁ ବିଡ଼ିଓ ଏଠି ଉପସ୍ଥିତ ନାହାନ୍ତି। ଏଠୁ ଜଣାପଡ଼ି ଯାଉଛି ଯେ ସରକାରଙ୍କର 5G କାର୍ଯ୍ୟକ୍ରମ କେଉଁ ହିସାବରେ ଚାଲିଛି। ଆମେ ତ ବହୁତ ଆଗରୁ ବି ଆମେ କମ୍ପ୍ଲେନ୍ ଦେଇସାରିଛୁ, ଏ ବାବଦରେ ଜନସାଧାରଣଙ୍କୁ ଅବଗତ କରିସାରିଛୁ, ପ୍ରଶାସନିକ ସ୍ତରକୁ ଅବଗତ ବି କରିସାରିଛୁ। ଗତ କିଛି ଦିନ ତଳେ ମୁଁ ବି ନ୍ୟୁଜ୍ ଚ୍ୟାନେଲ୍କୁ ବି କହିଥିଲି ଯେ ଏଠି ଲୋକମାନେ ଆସିକି ଯେତେବେଳେ ତାଙ୍କର ନିଜର କାର୍ଯ୍ୟ ପାଇଁ ଯେତେବେଳେ ବ୍ଲକ ଅଫିସ୍କୁ ଆସୁଛନ୍ତି, କିନ୍ତୁ ସେତେବେଳେ ଦେଖିଲା ବେଳକୁ ଅଫିସ୍ର ରୁମ୍ ଗୁଡ଼ିକ ତାଲା ପଡ଼ିଛି। ସେ ବାବଦରେ ଯେତେବେଳେ ଆମ ନଲେଜ୍ ବି ଜିନିଷଟା ଆସିଥିଲା, ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଅବଗତ କରିଥିଲୁ, ଜନସାଧାରଣଙ୍କୁ ବି ଜଣାଇଥିଲୁ। ଆମେ ଭାବିଥିଲୁ ଯେ ଏଭଳି ପୁନରାବୃତ୍ତି କେବେ ବ୍ଲକ ଅଫିସ୍ରେ ହେବ ନାହିଁ, କିନ୍ତୁ ଆଜି ହଠାତ୍ ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ଫଳରେ ଆଜି ଯାହା ଆମେ ଦେଖିଲୁ ଯେ କୌଣସି ସରକାରୀ କର୍ମଚାରୀମାନେ ଉପସ୍ଥିତ ନାହାନ୍ତି, ତାଙ୍କର କୌଣସି ସମୟାନୁବର୍ତ୍ତିତା ରହୁନାହିଁ। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି 5G କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣଙ୍କୁ ଆମେ ଉଚିତ ସେବା ଦେଉଛୁ, ଆଜି ଏଇଟା ପ୍ରହସନର ପରିଣତ ହୋଇଯାଇଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ, ଏଇମିତି ହଠାତ୍ ଅଚାନକ ଗସ୍ତ କରନ୍ତୁ, ଆଗାମୀ ଦିନର ଲୋକମାନେ କେମିତି ସରଳ ସୁବିଧା ପାଇପାରିବେ, ସୁବିଧା ପାଇପାରିବେ, ସେ ବାବଦରେ ଉଚିତ ପଦକ୍ଷେପ ନିଅନ୍ତୁ। ଏଠି ଷ୍ଟାଫ୍ମାନଙ୍କର ଅର୍ଡ଼ର ହେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଏଠୁ ତାଙ୍କର ଅର୍ଡ଼ର କରାଯାଉ ନାହିଁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ଅର୍ଡ଼ର କରିବା ପାଇଁ, କିନ୍ତୁ ଅର୍ଡ଼ର ନମ୍ବର ତାଙ୍କ ପାଖକୁ ଆସିକି ପହଞ୍ଚୁ ନାହିଁ କି ସେମାନେ ଏଠୁ ଯାଉନାହାନ୍ତି। ମୋତେ ଯାହା ଲାଗୁଛି ଏଠି ସିମୁଳିଆ ବ୍ଲକରେ ମହୁ ଝରୁଛି, ନହେଲେ ସେମାନେ ଏଠୁ ନ ଯିବାର ତାଙ୍କର ଉଦ୍ଦେଶ୍ୟ କ'ଣ? ହାତ ତ ଯେଉଁଠିକି ଯିବ ସେଠି ତ ଧାନ କୁଟିବ। ଏମାନଙ୍କର ବଦଳି ହେଲା ସତ୍ତ୍ୱେ ମଧ୍ୟ ଏମାନେ ଚାର୍ଜ ଦିଆନିଆ ଯେ ବି ହେଇନାହାନ୍ତି, ନା ଏପର୍ଯ୍ୟନ୍ତ ଯାଇନାହାନ୍ତି। କ'ଣ ପାଇଁ ସେମାନଙ୍କୁ ପଚାରିଥିଲେ କି ବିଡ଼ିଓଙ୍କୁ ଯେ କାହିଁକି ଆପଣ ଏମିତି ସବୁ କରୁଛନ୍ତି? ତାଙ୍କ ନଲେଜକୁ ତ କଥା ଦିଆଯାଇଛି, କିନ୍ତୁ ମୋତେ ଯାହା ଲାଗୁଛି ଏଠି ମହୁ ଝରୁଛି, ଢିଙ୍କି ତ ଯେଉଁଠିକି ଯିବ ସେଠି ତ ଧାନ କୁଟିବ, ତ ତାହେଲେ ଏଠି ନ ଯିବାର କାରଣ କ'ଣ? ମୋତେ ଯାହା ଲାଗୁଛି ଏଠି ଏକ୍ସଟ୍ରା ବେନିଫିଟ୍ ସେମାନେ ପାଉଛନ୍ତି, ଯାହାଫଳରେ ସେମାନେ ଏଠୁ ଯାଉନାହାନ୍ତି ଆଉ। ଏହି ସମ୍ପର୍କରେ କୌଣସି ତଥ୍ୟ ନାହିଁ ବୋଲି ଜଣାପଡ଼ିଛି। ପରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଫୋନ୍ରେ ପଚାରିବାରୁ ଜିଲ୍ଲାପାଳ ପିଡ଼ି ରାମଚନ୍ଦ୍ର ଜେନାଙ୍କଠାରେ ସମସ୍ତ ସରକାରୀ ଅଫିସ୍ ତଥ୍ୟ ନୋଟ୍ ରହିଛି ବୋଲି ମତ ରଖିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ତଦନ୍ତ ଉପରେ ପିଠି ମହୋଦୟ ଗୋପନୀୟ କାହିଁକି? ରାଜ୍ୟ ସରକାରଙ୍କ କଡ଼ାକଡ଼ି 5G ନିଷ୍ପତ୍ତି ଉପରେ ପିଠି ମହୋଦୟ ଗୋପନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।